Hello guys, welcome to my mini vlog। ତ ସାଙ୍ଗମାନେ, ସକାଳୁ ସକାଳୁ ଉଠିକିନା ମୁଁ ମୋର ଅରିଜିନାଲ ରୂପ ନେଇକି ଆପଣମାନଙ୍କ ପାଖକୁ ଆସି ସାରିଲି। ଓ ମାଲୋ ମା, କି ମୁହଁ ମୋର! ବହୁତ ବ୍ୟସ୍ତ ବହୁଳ ଏ ଜୀବନ ଝିଅଟିର। ସକାଳୁ ହେଲାଣି ସାଙ୍ଗମାନେ, ଯାଉଛି ମୁଁ ଏବେ ଗାଧେଇବି। ହେଇକି ଆସିଲା ପରେ ନା ଇଏ ମୋ କୋଡ଼ରେ ଆସିକି ଟିକେ ବସି ଯାଇଛି, ଟିକେ ଗେଲ ହଉଛି ମୋ ସହ। ତ ସାଙ୍ଗମାନେ, ସକାଳୁ ସକାଳୁ ଉଠିକି ଆପଣ ଖାଆନ୍ତୁ କି ନ ଖାଆନ୍ତୁ, କିନ୍ତୁ ସ୍କିନ୍ କେୟାରଟା ହେଉଛି ମ୍ୟାଣ୍ଡେଟୋରି। ବ୍ରଶ କରିକି ସକାଳୁ ଖାଇବା ପଛେ ଭୁଲିଯିବେ, ହେଲେ ଗାଧେଇ ସାରିକି ସନସ୍କ୍ରିନ୍ କେବେ ଭୁଲିବେ? ହେଲେ ତ 5 ମିନିଟ୍ ପରେ ଆପଣଙ୍କ ମୁହଁଟା ଅଙ୍ଗାର ଭଳି ଦେଖାଯିବ। ଆଉ କହୁଛନ୍ତି ନା ମୁଁ ଲଗଉଛି, ଆପଣ ମାନେ ଲଗାନ୍ତୁ, ପୁଣି କହିବେ ଯେ ତୁ କହିଲୁ ମାନେ ତୁ ଆଣିକି ଦେ। କିସ ହଉଛି ନା, ଏ ଟୁକୁଳିଟା ମତେ ଏପଟୁ ସେପଟ କରିକି ମତେ ଭାରି ପରିଶାନ କରିଦେଲା। ତ ସାଙ୍ଗମାନେ, ମୁଁ ଏବେ ସିରିୟସ୍ ଟପିକକୁ ପଳେଇ ଆସିଲି। ତ ସାଙ୍ଗମାନେ, ଯେତେବେଳେ ଘରେ ଆମକୁ ମା କିଛି କାମ କରିବା ପାଇଁ କୁହେ ନା, ଆମେ ସେତେବେଳେ କ'ଣ କୁହନ୍ତି ଜାଣିଛନ୍ତି? ତୁ କାମ କରିଲେ କର, ନହେଲେ ନାହିଁ, ହେଲେ ମୁଁ କିଛି କାମ କରିପାରିବିନି, ଏଇଆ କୁହନ୍ତି ନା? ହେଲେ ଯେତେବେଳେ ଆମେ ଅଲଗା କୋଉଠି ଆସିକି ରୁହନ୍ତି ଏକା ନା, ତ ସବୁ କାମ ନା ଆମ ନିଜକୁ କରିବା ପାଇଁ ପଡେ। ଘରେ ମା ଆମକୁ ଚାଉଳ ଧୋଇବା ପାଇଁ କହିଲେ ନା ଆମେ ମନା କରିଦିଅନ୍ତି କି ନା, ମୁଁ ଚାଉଳ ଧୋଇ ପାରିବିନି। କିନ୍ତୁ ଅଲଗା ଯେତେବେଳେ ଆସିକି ଆମେ ରୁହନ୍ତି ନା, ତ ସେତେବେଳେ ଆମକୁ ଚାଉଳ ଧୁଆଠୁ ଆରମ୍ଭ କରି ଭାତ ବସେଇବା ପାଇଁ ବି ପଡେ। ହେଲେ ମା ଯେତେବେଳେ କୁହେ ନା କି ମୁଁ ଆଳୁଟା କାଟି ଦେଇଛି ଝିଅ, ତୁ ଯା ଆଳୁଟାକୁ ଧୋଇ ଆଣ, ସେତେବେଳେ ଆମେ କ'ଣ କୁହନ୍ତି କି ତୁ ଧୋଇ ଆଣ କି ମୁଁ ଧୋଇ ପାରିବିନି। ହେଲେ ଯେତେବେଳେ ଆମେ ଅଲଗା ରୁହନ୍ତି ଆସିକି, ତ ଆଳୁ କାଟିକି କି ନିଜେ ମଧ୍ୟ ଧୋଇକି କି ଆମେ ଭାତରେ ପକାନ୍ତି। କ'ଣ ସାଙ୍ଗମାନେ, ମୁଁ ଠିକ କହିଛି ତ? ତ ମୁଁ ଯଦି ଠିକ କହିଛି, ତ ମତେ ପ୍ଲିଜ କମେଣ୍ଟରେ ଜଣେଇବେ। ମାନେ ମୋ ଭାତ ହେଇଗଲାଣି, ତ ମୁଁ ଭାତଟା ଗାଳି ଦେଇକି ଆସିକି ଟିକେ ତରକାରୀ ରାନ୍ଧିଦେଲି। ତ ଆଜିର ମିନି ବ୍ଲଗଟା ନା ମୋର ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ ଲାଇକ୍, ସେୟାର, କମେଣ୍ଟ କରିବେ, ଗୋଟେ ସବସ୍କ୍ରାଇବ କରିବେ। ରହିଲି, ଜୟ ଜଗନ୍ନାଥ।